हेलो एवरीवन समस्त को मोर जुहार मुई मीता आपण मानक मोर आउ गोटे नुआ वीडियो रे स्वागत आशा करू छी आपण माने भल रे थिबे आ मुई भी भल रे अछे। आज पवित्र विश्व प्रसिद्ध रथयात्रा उपलक्षे आपण मानकु शुभेच्छा। आज आमर गाँव रे भी रथयात्रा होछे आ आज ए वीडियो रे आपण मानकु मोर गाँव रो रथयात्रा केनता होछे सेटा आपण मानकु मुई शेयर करबी। चालुन वीडियो आमे कंटिन्यू करमा आमर गाँव रथयात्रा केनता होउछे। एटा मोर नड़िया फूल रथरे चढ़ामु के नड़िया नहीं धरवार की हालो को हालो को ना दीदी एडा रेड कलर साड़ी मोर काकी ससु एडा मोर दीदी सेटा अपा एटा मोर दियर सेटा काका एडा तीनू बाबू सेटा भी मोर काकी सेटा भी मोर काकी आमे समस्ते जाऊछु रथ यात्रा देखी आमर गाँव रथ आसुची केते केते दु वर्ष बाद एटा रथ यात्रा हो चल बहुत भीड़ हो छन ए पिनुर माउ नै असले जे देख कहलो कि नै कोही हेरा भागी देले कहबे नै एले रथ पुलिस रे जे छन आमर आडे तो मारपीट हिबे ले बे राति का ए कोन देखो फोटो को जय जगन्नाथ को ए ओ रे को Yeah.
ବେଲେ ଏଟା ସନ୍ଧ୍ୟା ହେଇଯାଇଛି ବୋଲେ ବହୁତ ଭିଡ଼ିଓଟା ଭଲ ନାଇଁ ଆସବାର୍, ସେଥିଲାଗି ମୁଇଁ ଭିଡ଼ିଓ ନାଇଁ କଲି। ଝାପ୍ସା ଝାପ୍ସା ଅନ୍ଧାର ଅନ୍ଧାର ହେଇଯାଉଛି ସବୁ, ବେଶୀ କିଛି କ୍ଲିଅର ବି ନାଇଁ ଦିଶୁଥିଲା, ହେଲେ ସେଥିଲାଗି ମୁଁ ନାଇଁ କଲି। ଏଇସବୁ ଖେଳନାଗା ସବୁ ଆଣିଛନ୍ତି ଯାତ୍ରାରୁ, ପିନୁ ବାବୁ ତାଙ୍କର ଖେଳନାଗା ଦେଖୁଛ, ସେ ବାବୁ ଆଖରେ କାଞ୍ଚି ଗୁଡ଼ି ଖେଳନା ଆଣିଛ, ଭାତ ତୁଣ ରାନ୍ଧିଲେ ଆମକୁ ଖାଇକି ଦେବେ ପରା ସେଥିରେ। ଏଇଟା ଯାତ୍ରାରୁ ଆସିଲୁ ଆମେ, ଆପଣମାନଙ୍କୁ ସରି କହୁଛି, ଆମେ ମଝିଆରେ ଭିଡ଼ିଓ କରି ନେଇ ପାରିଲି କାଞ୍ଚି କି ମୁଁ ରଥ ଘିଚିଲି ବୋଲେ ପୁରା ଲାଷ୍ଟ ତ ନେଇ ଛାଡ଼ିଲୁ ରଥକେ, ଆଉ ସେଥିଲାଗି ମଝିଆରେ ଯେନ୍ ମେଲା ବସିଥିଲା ସେସବୁ ଆପଣମାନଙ୍କୁ ଦେଖି ନେଇ ପାରିଲି। ଆମେ ରଥ ଘିଚୁଥିଲୁ ବୋଲେ ଗୋଟେ ଦୁର୍ଘଟଣାଟେ ହେଇଗଲା, ସେଠି ଗୋଟେ ଝିଅଟା ଆଗରେ ଥିଲା, ସେ କେମିତି ତା ଚପଲ ପିନ୍ଧିଥିଲା କି କାଣା ଯେ ପଡ଼ିଗଲା, ସେଟା ରଥର ଚକ ତଳେ ରଥ ତଳେ ପଡ଼ିଯାଇଥିଲା, ଆଉ ସେ ରଥ ଘିଚୁ ଘିଚୁ ଆମେ ବି ପଡ଼ିଗଲୁ, ମୋର ଗୋଡ଼ରେ ଟିକେ ବାଜିଗଲା। ଆଉ ଭଗବାନଙ୍କର ଆଶୀର୍ବାଦରୁ କାହାକେ କିଛି ନେଲା, ସେ ଝିଅକୁ ବି କିଛି ନାଇଁ ହେଲା। ସନ୍ଧ୍ୟା ହେଇଗଲା ବେଳେ ମୁଁ ଭିଡ଼ିଓ ବି କରିନି ପାରିଲି, ଆଉ ଭିଡ଼ିଓ କରିବ କିଛି ଖାଇ ବି ନାଇଁ ହେଲା, ସେଠି ଅନ୍ଧାର ହେଇଗଲା। ଆଉ ଗାଁରେ ଏତେ ତ ବଡ଼ ଲାଗିନି, ଟିକେ ଛୋଟ ଅଛି ବୋଲି ଭଲସେ ନାଇଁ ଆସିଲା, ଅନ୍ଧାର ଦିଶିଲା ଭିଡ଼ିଓଟା ବୋଲି ମୁଁ ନାଇଁ କରିଲି, କମେଣ୍ଟରେ ବତାବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବନାବି ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଆଣିବି, ଆଉ ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ମୋତେ ଆପଣଙ୍କର ଭଲ ପାଇବା ଦେଇଥିବେ,